ଜଣେ ବାପା କାକୁତି ବିନତି ହେଲା ତା ଝିଅଟିକୁ ନିଟ୍ ପରୀକ୍ଷା ଏକ୍ଜାମ ହଲକୁ ଏଣ୍ଟ୍ରି କରେଇ ଦେବା ପାଇଁ, କିନ୍ତୁ ତାଙ୍କୁ ଏଣ୍ଟ୍ରି ମିଳି ପାରିଲା ନାହିଁ। ବାପାଟି ମୁଣ୍ଡ ପିଟି ପିଟିକିରି ନେହୁରା ହଉଛି, ମୋ ଝିଅଟିକୁ ନିଟ୍ ପରୀକ୍ଷା ଏକ୍ଜାମ ହଲକୁ ଏଣ୍ଟ୍ରି କରେଇ ଦିଅ, ତାର ବର୍ଷ ବର୍ଷର ସ୍ୱପ୍ନ ଯେମିତି ସଫଳ ହଉ ବୋଲି। କିନ୍ତୁ ତାଙ୍କୁ ଏଣ୍ଟ୍ରି ମିଳିପାରିଲା ନାହିଁ। ବାସ୍ 5 ମିନିଟ୍ ସମୟ ବିଳମ୍ବ ଯୋଗୁଁ ଆଜି ସେ ଝିଅଟିର ସ୍ୱପ୍ନ ପୂରଣ ହେଇପାରିଲା ନାହିଁ। ବର୍ଷ ବର୍ଷ ଧରିକିରି ଯୋଉ ପରିଶ୍ରମ କରିଥିବା ସେ ଝିଅଟି, ତାର ଆଜି ପରିଶ୍ରମ ବୃଥା ହେଇଗଲା। ଏଇ ଘଟଣାଟି ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି ଯେ ଏଇଭଳି ସବୁ ପରିସ୍ଥିତି ଶୁଣିବା ପାଇଁ ମିଳୁଛି। କୌଣସି ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ଯୋଉମାନେ ସବୁ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନଙ୍କର ପୁଅ କି ଝିଅ ହଉ, ଯଦି ସେମାନଙ୍କର ବିଳମ୍ବ 5 ମିନିଟ୍ ହେଇଥାନ୍ତା, ତାହେଲେ କୌଣସି ଅଫିସର କେମିତି ଦେଖିବା ଏଣ୍ଟ୍ରି ନ ଦେଇଥାନ୍ତେ? ଏମିତି କେମିତି ଅଟକେଇକି ରଖିଥାନ୍ତେ? ଏମାନେ ସବୁ ଏଣ୍ଟ୍ରି କରେଇଥାନ୍ତେ। କିନ୍ତୁ ଏଇଆ ହେଉଛି କଥାରେ, ଯୋଉମାନେ ଶାସନ ଗାଦିରେ ଅଛନ୍ତି କି ଯୋଉମାନେ ବଡ଼ ବଡ଼ ଉଚ୍ଚ ପଦବୀରେ ଅଛନ୍ତି, ସେଇମାନଙ୍କର ପିଲାମାନେ ଯଦି ବିଳମ୍ବରେ ଯାଇଥାନ୍ତେ, ତାହେଲେ ସେମାନଙ୍କୁ ଏଣ୍ଟ୍ରି ଦିଆଯାଇଥାନ୍ତା। କିନ୍ତୁ ସାଧାରଣ ପିଲାଟି 5 ମିନିଟ୍ ଲେଟ୍ରେ ଯାଇକିରି ପହଞ୍ଚିଲା ବୋଲି ନିଟ୍ ଏକ୍ଜାମ ହଲ୍ରେ, ତାହେଲେ ତାଙ୍କୁ ଏଣ୍ଟ୍ରି ମିଳିପାରିଲା ନାହିଁ। ଏଇ ଘଟଣାଟି ଶୁଣିଲା ପରେ ମାନେ ବହୁତ ଦୁଃଖ ଲାଗୁଛି ଯେ ନିଜକୁ, ଆଉ ବହୁତ ମାନେ ଖରାପ ଲାଗୁଛି ଯେ ଏଇଭଳି ଦୃଶ୍ୟ ଏବେ ସାମ୍ନାକୁ ଆସୁଛି ଦେଖିବା ପାଇଁ। ତ ଆପଣ ମାନେ ତ ଦୃଶ୍ୟ ଦେଖୁଥିବେ, ମାନେ ଗୋଟେ ପିଲା ଯିଏକି ବର୍ଷ ବର୍ଷ ପରିଶ୍ରମ କରି, ସେ ପାଠ ପଢ଼ି, ବହୁତ ରାତି ଅନିଦ୍ରା ହେଇକିରି ସେ ପାଠ ପଢ଼ି, ପରିଶ୍ରମ କରି ଯେତେବେଳେ ନିଟ୍ ଏକ୍ଜାମ ଦେବା ପାଇଁ ଆସିଛି, ତାର ବହୁତ ବଡ଼ ସ୍ୱପ୍ନ ଥିବ ଯେ ସେ ଗୋଟେ ଡାକ୍ତର ହବ, ମାନେ ଲୋକମାନଙ୍କର ସେବା କରିବ, ଭଲ ଚିକିତ୍ସା କରିବ। ଏଇଭଳି ସ୍ୱପ୍ନ ନେଇକିରି ଯେ ଏକ୍ଜାମ ହଲ୍କୁ ଆସିଛନ୍ତି ନା, ତାଙ୍କୁ ଯେତେବେଳେ ଏଣ୍ଟ୍ରି ନ ମିଳିବ, ତାହେଲେ ଅବସ୍ଥା କ'ଣ ହବ, ଆପଣମାନେ ବି ଭାବି ପାରୁଥିବେ। ବାପା ମାଆଙ୍କର ବହୁତ ସ୍ୱପ୍ନ ଥିବ ଯେ ମୋ ପିଲାଟି ପାଠ ପଢ଼ିବ, ଏକ୍ଜାମରେ କ୍ୱାଲିଫାଇ କରିବ ଏବଂ ଜଣେ ଗୋଟେ ଭଲ ଡାକ୍ତର ହବ, ଲୋକମାନଙ୍କର ସେବା କରିବ। କିନ୍ତୁ ଏଠି ହେଲା କ'ଣ? 5 ମିନିଟ୍ କ'ଣ ବିଳମ୍ବ ଯୋଗୁଁ ପିଲାଟିକୁ ଏଣ୍ଟ୍ରି ମିଳିପାରିଲା ନାହିଁ। ସେଇ ବାପାଙ୍କର ବର୍ଷ ବର୍ଷର ପରିଶ୍ରମ, ସେ ବାପା ନବା ଆଣିବା କରିଥିବା ପରିଶ୍ରମ, ସେ ବାପା ଯାଇକିରି ଛିଡ଼ା ହେଇଥିବା ପରିଶ୍ରମ, ସେ ସବୁ ବୃଥାରେ ଚାଲିଗଲା। ଆଜି ସେ ଝିଅଟିକୁ ଏଣ୍ଟ୍ରି ମିଳିପାରିଲା ନାହିଁ। ଏଇ ଘଟଣାଟି ଆପଣମାନେ ଶୁଣିଲେ, ଆପଣମାନେ କ'ଣ ନିଜର ମତାମତ ଦେବା ପାଇଁ ଚାହିଁବେ, ନିହାତି ଜଣେଇବେ। ସେଇ ଝିଅଟିକୁ ଯଦି ଏଣ୍ଟ୍ରି ମିଳିଯାଇଥାନ୍ତା, ତାହେଲେ କ'ଣଟା ଖରାପ ହେଇଯାଇଥାନ୍ତା? ସେଇ ଝିଅଟି ଯୋଉ ବର୍ଷ ବର୍ଷ ଧରିକିରି ପରିଶ୍ରମ କରିଛି, ସେଇ ପରିଶ୍ରମର ମୂଲ୍ୟ ସିଏ ହୁଏତ ଦେଖେଇ ପାରିଥାନ୍ତା। କିନ୍ତୁ ସିଏ ଆଜି ଦେଖେଇ ପାରିଲା ନାହିଁ। ସେଇ ବାପାଟିକୁ ଦେଖ, ସେ ବାପା କୋଉ ଭଳି ଛଟପଟ ହେଇକିରି କାନ୍ଦୁଛି। ଆଉ ସେ ଝିଅଟିର ପରିଶ୍ରମ ଦେଖ, ସେ ଝିଅଟିର ପରିଶ୍ରମ ବୃଥା ଗଲା ଏବଂ ସେ ଝିଅଟି ମଧ୍ୟ କାନ୍ଦୁଛି। କୋଉ ଭଳି ବିତୁଥିବ ତାଙ୍କ ପରିବାର ଉପରେ ଆଉ ତାଙ୍କ ଉପରେ। ବହୁତ ଆଶା ଆଉ ବିଶ୍ୱାସ ରଖିକିରି ମାନେ ସେ ଆସିଥିବେ ଯେ ପରୀକ୍ଷା ଦେଇକିରି ଯେମିତି ପିଲାଟି ପାସ୍ କରିବ ଏବଂ ଜଣେ ଭଲ ଡାକ୍ତର ହେଇପାରିବ, ରୋଗୀମାନଙ୍କର ସେବା କରିବ। ତାଙ୍କର ସ୍ୱପ୍ନ ଆଜି ସ୍ୱପ୍ନ ହେଇକି ରହିଗଲା। ଏଥିରେ ଆପଣମାନେ ଓଡ଼ିଶାବାସୀ କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଜର ମତାମତ ନିହାତି ଭାବରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି କିଛି ବି ଆପଣମାନଙ୍କୁ ଭଲ ଲାଗିଥିବ ନା, ତାହେଲେ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ 5 ଜଣ ପାଖକୁ ସେୟାର କରିଦେବେ। ରହିଲି, ଶଙ୍କର ଶଙ୍କର।